ଏଇଟା ନିହାତି ବର୍ଜନୀୟ। ଆମେ ଆଦୌ ପ୍ରଶ୍ରୟ ଦେବା କଥା ନୁହେଁ। କୌଣସି ପ୍ରସେସନ ହଉ କିମ୍ବା ଯେକୌଣସି ବାହାଘର ହଉ କିମ୍ବା ଯେକୌଣସି ଆମର ପ୍ରସେସନ ଅନୁଷ୍ଠାନରେ ଡିଜେର ଆଦୌ ବ୍ୟବହାର ଅନୁଚିତ। ମୁଁ ଅରୁଣ କୁମାର ନାଥ ଶର୍ମା, ମ୍ୟାନେଜିଂ ଡାଇରେକ୍ଟର, ସ୍ୱସ୍ତି ଡାଇଗ୍ନୋଷ୍ଟିକ୍ସ। ମୁଁ କୃଷ୍ଣକାଳୀ କମ୍ୟୁନିଟି ସେଣ୍ଟରର ଅଛି, ଭାଇସ୍ ପ୍ରେସିଡେଣ୍ଟ ଅଛି। ଆକ୍ଚୁଆଲି ଡିଜେଟା ହେଲା, ଏଇଟା ହେଲା, ଆଗରୁ ଆମର ଏସବୁ ପ୍ରଥା ନଥିଲା। ଆମେ ପାରମ୍ପରିକ ଆମର ନିଜର ବାଦ୍ୟ ଉପରେ ଆମେ ଚାଲୁଥିଲେ। କିନ୍ତୁ ଏଇ ପାଶ୍ଚାତ୍ୟ ସଭ୍ୟତାର, ଏଇ ଡିଜେଟା ହେଲା ପାଶ୍ଚାତ୍ୟ ସଭ୍ୟତାର ଗୋଟେ ବାଦ୍ୟ। ତେଣୁ ସେଇ ଯୋଉ ଜିନିଷଟା ପଶିଲା ପରେ ଆମେ ଦେଖୁଛୁ ଯେ ଲୋକମାନଙ୍କୁ ବହୁତ ଏଟା ଏଫେକ୍ଟ କରୁଛି। ବିଶେଷତଃ ଯୁବପିଢି ମାନେ ଏଥିରେ ବେଶୀ ସମ୍ପୃକ୍ତ ହେଇକି ସେମାନେ ବେଶୀ ଦୂଷିତ କରୁଛନ୍ତି। କାହିଁକିନା ଏଇଟା ହେଲା ବେଳକୁ ସେମାନେ ତ ଯାହା କରୁଛନ୍ତି, ସେମାନଙ୍କର ଉତ୍ତେଜିତ ହେଇକି ସେମାନେ ବି କିଛି କଳହ ସୃଷ୍ଟି କରୁଛନ୍ତି। ତା ସହିତ ଆମ ନିଜର କଲଚରଟାକୁ ବି ଆମେ ଭୁଲି ଯାଉଛେ। ତାପରେ ଏଇଟା ହବା ଦ୍ଵାରା, ଏଇ ଡିଜେ ବାଜିବା ଦ୍ଵାରା ବି ବିଭିନ୍ନ ପ୍ରକାର ରୋଗ ବି ଆମ ଦେହରେ ସୃଷ୍ଟି ହଉଛି। ଆମେ ଦେଖିବାକୁ ଗଲେ ସାଧାରଣ ଗୋଟେ କାନକୁ ଯୋଉଟା ଶ୍ରୁତି ମଧୁର ଲାଗେ, ସେଇଟା ଆମେ ଜାଣିବା ଯେ ଏଇଟା ଆମ ଦେହ ପାଇଁ ବହୁତ ଭଲ ଆଉ ଆମେ ବି ସେଇଟା ବହୁତ ପିସ୍ ରେ ରହିପାରନ୍ତି। କିନ୍ତୁ ଏଇଟା ଯୋଉ ଅଧିକା ଅଧିକା ସାଉଣ୍ଡ ହେଲେ ଆମେ ଦେହରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୁଏ। ତା ସହିତ ଦେଖିବାକୁ ଗଲେ ଆମେ ଜାଣିବା କି ଯୋଉମାନେ ସବୁ ହାର୍ଟ ପେସେଣ୍ଟ ଅଛନ୍ତି, କାର୍ଡିଆକ ପେସେଣ୍ଟ ହେଲେ କି ବ୍ଲଡ ପ୍ରେସର, ହାଇପରଟେନସନ ପେସେଣ୍ଟ ହେଲେ, ସେମାନଙ୍କର ବ୍ଲଡ ପ୍ରେସର ଏଥିରେ ବି ହାଇ ହେଇଯାଉଛି ଆଉ ଅଦର ଡିଜିଜ ବି ଡେଭଲପ କରୁଛି। ଆ ଦେହରେ ଗୁଡାଏ ଡିଜିଜ ବି ଡେଭଲପ କରେ। ଆଉ ତାପରେ ସାଉଣ୍ଡ ର ଏଇଟାକୁ ଆମେ ଯେତିକି ଶୁଣିବା କଥା, ତାର ବହୁତ ବହୁତ ଗୁଣା ଅଧିକାରେ ଆମେ ଯେହେତୁ କାନରେ ବାଜେ, କାନର ଆମର ଶୁଣିବା ଶକ୍ତି ବି, ଶ୍ରବଣ ଶକ୍ତି ବି ନଷ୍ଟ ହେଇଯାଏ। ତେଣୁ ଏଇଟା ନିହାତି ବର୍ଜନୀୟ। ଆମେ ଆଦୌ ଡିଜେ ଆଦୌ ପ୍ରଶ୍ରୟ ଦେବା କଥା ନୁହେଁ। କୌଣସି ପ୍ରସେସନ ହଉ କିମ୍ବା ଯେକୌଣସି ବାହାଘର ହଉ କିମ୍ବା ଯେକୌଣସି ଆମର ପ୍ରସେସନ ଅନୁଷ୍ଠାନରେ ଡିଜେର ଆଦୌ ବ୍ୟବହାର ଅନୁଚିତ। ୟୁଥ ମାସ ମାନଙ୍କୁ ମୋର ଏତିକି ନିବେଦନ ଯେ ସେମାନେ ଏଥିରୁ ପୁରା ମାନେ ବର୍ଜିତ ହୁଅନ୍ତୁ। ଆଉ ଏଇଟା ନ କଲେ ଆମେ ସାଧାରଣ ଆମର ନିଜର ପାରମ୍ପରିକ ବାଦ୍ୟ ଯନ୍ତ୍ର ସାହାଯ୍ୟରେ ଆମେ ବି ଯାଇକି ଭସାଣି କରିପାରିବା କିମ୍ବା ଅଲଗା ସବୁ ବି କରିପାରିବା। କିନ୍ତୁ ଏଇ ଯୋଉ ଡିଜେ ବାଜିବା ଦ୍ଵାରା ବହୁତ କିଛି ଅସୁବିଧା ଆମେ ସମ୍ମୁଖୀନ ହଉଛନ୍ତି। ତେଣୁ ସେଇଟା ମୁଁ ଏମାନଙ୍କୁ, ମାନେ ଯୁବପିଢି ମାନଙ୍କୁ ଅନୁରୋଧ, ଏଥିରୁ ବର୍ଜିତ ହୁଅନ୍ତୁ।